ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ମନଟା ଭାରି ବ୍ୟସ୍ତ ହେଉଥିଲା ଏକ୍ଜାମ୍ କଥା ଭାବି, କିନ୍ତୁ ପରେ ପୁଣି ମୁଁ ଖୁସି ହେଇଗଲି ମାର୍କେଟରେ ଅଦିନିଆ କୋବି ଦେଖି। ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ ଚିହ୍ନା ପରିଚିତ ରେସିପିର ଭିଡ଼ିଓ। ସେଇଟା ହେଲା କୋବି ତରକାରୀ। ମୋତେ କୋବି ଖାଇବାକୁ ଇଚ୍ଛା ହେଉଥିଲା ଆଉ ମାର୍କେଟ ଗଲାବେଳେ ମୋତେ କୋବି ମିଳିଗଲା ଆଉ ତାକୁ ମୁଁ ନେଇ ଆସିଲି। ଅଡ଼ିଏନ୍ସ ବି ଲାଇକ୍, କୋବି ଯେମିତି ତୋ ମାମୁଁ ପୁଅ ଭାଇ। ତ ଫାର୍ଷ୍ଟ କ'ଣ କରିଥିଲି, ମୁଁ କୋବିକୁ ଧୋଇବା ପାଇଁ ହଳଦୀ ପାଣି ପ୍ରିପେୟାର କରିଦେଇଥିଲି। ଆଉ କୋବିକୁ ଲଣ୍ଡା କଲା ପରେ, ଯେମିତି ମୁଁ ଲଣ୍ଡା ହେଇଗଲିଣି ହେୟାର୍ ଫଲ୍ ହେଇ, କୋବିର ପତ୍ର ଗୁଡ଼ାକ କାଟିକି ତାକୁ ହଳଦୀ ପାଣିରେ ପକାଇଦେଲି ଧୋଇବା ଲାଗି। ଆଉ ତାପରେ ଆଳୁ କାଟିଲି। ଆଳୁ କାଟିବା ପୂର୍ବରୁ ଭାବୁଥିଲି ଏଟାକୁ ମୁଁ କାଟିବି ନା ନାହିଁ, କିନ୍ତୁ ଖାଇବାକୁ ତ ପଡ଼ିବ ଆଉ ସେଥିଲାଗି କାଟୁଛି, ସରି ଆଳୁ। ତ ତାପରେ ମୁଁ ପିଆଜକୁ ଅନଡ୍ରେସ୍ କରି ତାକୁ କାଟି ଦେଇଥିଲି ଚୁନ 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 କରିକି। ତାପରେ ଅଦାଟାକୁ ମୁଁ କାଟି ଦେଇଥିଲି। ଅଦା ଏଇଥିପାଇଁ ଛୋଟ ଛୋଟ କରିକି କାଟିଦେଲି, ଛେଚିବି ବୋଲିକି ଦେଶୀ ଯୁଗାଡ଼ ଲଗେଇ। ତାପରେ ରସୁଣକୁ ଚୋପା ଛଡ଼େଇଦେଲି ଆଉ ତାପରେ ଦେଶୀ ଯୁଗାଡ଼ ଲଗେଇ ତାକୁ କୁଟୁଥିଲି। ଯାହା ଉପରେ ମୋର ଯେତେ ଯେତେ ରାଗ ଥିଲା, ସବୁ ଲଗେଇକି କୁଟୁଥିଲି ସେଥିରେ। ଆଉ କୁହନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଦେଖେଇଲି, ଯେଉଁଥିରେ ମୁଁ କୁଟୁଥିଲି ଅଦା ଆଉ ରସୁଣ, ସେଇଥିରେ କେଉଁମାନେ ମାଡ଼ ଖାଇଛନ୍ତି ଆଉ କେତେ ଥର ମାଡ଼ ଖାଇଛନ୍ତି ଆଉ ଏବେ ମାଡ଼ ଖାଉଛନ୍ତି ନା ନାହିଁ? ତ ତାପରେ କଡ଼େଇ ବସେଇ କଡ଼େଇ ଗରମ କରିଥିଲି। ତାପରେ ତେଲ ଗରମ କରିଥିଲି। ତେଲ ଗରମ ହେବା ପରେ ମୁଁ ତା ଦେହରେ କୋବି ପକାଇଥିଲି ଆଉ କୋବିରେ ଟିକେ ଲୁଣ ଛିଞ୍ଚିଦେଲି, ଆଉ ଯେଉଁଟାକି କୋବିକୁ ବହୁତ ଭଲ ଭାବରେ ଭାଜିବାରେ ହେଲ୍ପ କରିବ। ଆଣ୍ଡ ତାକୁ ଏପଟ ସେପଟ କରିକି ଭାଜିବା ପରେ ଦେଖନ୍ତୁ, କୋବିର କେତେ ବଢ଼ିଆ କଲର୍ ଆସିଗଲା। ଆଣ୍ଡ ତାକୁ ଏବେ ମୁଁ ଅଲଗା ଗୋଟେ ଜାଗାରେ କାଢ଼ିଦେବି। ଆଣ୍ଡ ସେଇ ତେଲ ଥିଲା ଆଉ ସେଥିରେ ମୁଁ ଆଳୁ ପକାଇକି ଆଳୁକୁ ଭଲ ଭାବରେ ଭାଜି ନେଲି। ଆଣ୍ଡ ଆଳୁକୁ ବି କାଢ଼ିଦେଲି ସେମ୍ କୋବି ଥିବା କଂସାକୁ। ଆଉ ତାପରେ ତେଲ ପକାଇକି, ଲଙ୍କା ପକାଇ, ପିଆଜ ପକାଇକି, ଟମାଟର ପକାଇକି ଭଲ ଭାବେ ଭାଜିବା ପରେ ସେଥିରେ ରସୁଣ ଅଦା ଛେଚିଥିଲି, ତାକୁ ପକାଇକି ଭାଜିଦେଲି ଟିକେ। ତାପରେ ସେ ଅଦା ରସୁଣ ଛେଚିଥିବା ଗ୍ଲାସ୍ରେ ଟିକେ ପାଣି ଦେଇକି ତାକୁ ମସଲା ଫୁଟେଇବା ପାଇଁ ଛାଡ଼ିଦେଲି। ମସଲାକୁ ଟିକେ ଫୁଟେଇକି କଷିଲେ ତା'ର ଫ୍ଲେଭର୍ ଭଲ ଆସେ। ଆଉ ସେଥିରେ ଆବଶ୍ୟକୀୟ ବେସିକ୍ ମସଲା ଗୁଡ଼ା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଭଲ ଭାବରେ କଷିଲି। ତାପରେ ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେବା ପରେ ମୁଁ ସେତେବେଳେ କୋବି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଜଷ୍ଟ ଟିକେ ପାଣି ଦେଇକି ତାକୁ ଭାଜିଲି ପୁଣି। ଆଣ୍ଡ ମୋତେ ଯେତେବେଳେ ଲାଗିଲା କି ନାଇଁ, କୋବି ଆଳୁ ଭଲ ଭାବରେ କଷି ହେଇଗଲା, ତାପରେ ମୁଁ ସେଥିରେ ପାଣି ଦେଇଦେଲି ଫୁଟିବା ଲାଗି ଆଉ ସିଝିବା ଲାଗି। ଆଣ୍ଡ ତାପରେ ଏପଟେ ଧନିଆ ପତ୍ରକୁ ଛୋଟ ଛୋଟ କାଟିଦେଲି। ଆଣ୍ଡ ସେପଟରେ ମୋର ତରକାରୀଟା ବି ହେବା ଉପରେ ଥିଲା ଆଉ ଦେଖିଲା ବେଳକୁ ପୁରା ପରଫେକ୍ଟ ରେଞ୍ଜରେ ପହଞ୍ଚିଗଲାଣି। ତାପରେ ମୁଁ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେଲି। ଆଣ୍ଡ ତାପରେ ମୁଁ ଗରମ ମସଲା ଦେଇଥିଲି। ଆଣ୍ଡ ମୋତେ ସବୁ ତରକାରୀ ଯେଉଁଟା ମାନେ ମସଲାଦାର ତରକାରୀ, ଗରମ ମସଲା ପକାଇଲେ ମୋତେ ବହୁତ ହି ଭଲ ଲାଗେ। ତାପରେ ଏଠି ପ୍ରିପେୟାର କରିଦେଇଥିଲି ମୁଁ ଦହି। ସେଥିରେ ସେମିତି କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ଲୁଣ ଦେଇକି ରେଡ଼ି କରିଦେଇଥିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, like, share, subscribe and thanks for watching.